ଗଧ ଛୁଆଟେ ତା ବାପାକୁ କହିଲା, ବାପା, ମୁଁ ଗଧ ହୋଇ ରହିବାକୁ ଚାହେଁ ନାହିଁ। ଭାରି ହିନିମାନିଆ ଜୀବନ, ମୁଁ ଚାହେଁ ଘୋଡ଼ା ହେବା ଲାଗି, କ'ଣ କରିବି? ବାପା ଗଧ କହିଲା, ଏମିତି ଅବାନ୍ତରେ ଇଚ୍ଛା କଲେ ତୁ ମରିବୁ, ତେଣୁ ସୁଧୀର ଯା। ଗଧ ଛୁଆର କିନ୍ତୁ ଗୋଟିଏ ଜିଦ୍ ଯେ ସେ ଘୋଡ଼ା ହେବ। ଶେଷରେ ବାପା ଗଧ କହିଲା, ପୁଅ, ଯଦି ଏମିତି କଥା ତେବେ ତୁ ଗୋଟେ କାମ କର, ତପସ୍ୟାରେ ଲାଗିଯା, ଭଗବାନ ଚାହିଁଲେ ତୁ ସେମିତି ହୋଇପାରିବୁ। ଗଧ ଛୁଆ ସେଇଆ କରିବାକୁ ବସିଗଲା। ଗଧ ଛୁଆର ତପସ୍ୟାରେ ଭଗବାନଙ୍କ ଆସନ ଟଳମଳ ହେଲା। ସେ ବାଧ୍ୟ ହୋଇ ଗଧ ଛୁଆ ଆଗରେ ଉଭା ହୋଇ କହିଲେ, ବାବୁ, କ'ଣ ହେଲା? କାହିଁକି ମୋତେ ଏମିତି ସ୍ମରଣ କରୁଛୁ? ଗଧ ଛୁଆ କହିଲା, ପ୍ରଭୁ, ଆପଣଙ୍କୁ କ'ଣ ଅଜଣା? ତେବେ ପଚାରୁଛନ୍ତି ବୋଲି ମୁଁ କହୁଛି, ମୋ ଇଚ୍ଛା ଘୋଡ଼ା ହେବା ଲାଗି, ସେତିକି କରିଦିଅନ୍ତୁ। ଭଗବାନ ହସିଲେ ଓ କହିଲେ, ଆରେ ବାବୁ, ତୋର ଇଚ୍ଛା ଥିଲେ କ'ଣ ହେବ? ମୋର ତ ପୁଣି ଗୋଟେ ଇଚ୍ଛା ଅଛି ନା। ମୋ ଇଚ୍ଛାରେ ତୁ ଗଧ ହୋଇ ଜନ୍ମ ହୋଇଛୁ, ସେଇ ଇଚ୍ଛାକୁ ସ୍ୱୀକାର ନ କରି ତୁ ପୁଣି ଯଦି ତୋ ଇଚ୍ଛାକୁ ଗୁରୁତ୍ୱ ଦେବୁ, ତେବେ ଜୀବନଯାକ ଦୁଃଖରେ ରହିବୁ। ଯେଉଁମାନେ ମୋ ଇଚ୍ଛାକୁ ଗ୍ରହଣ ନ କରି ସେମାନଙ୍କ ନିଜ ନିଜ ଇଚ୍ଛାକୁ ଗୁରୁତ୍ୱ ଦିଅନ୍ତି, ସେମାନେ ସମସ୍ତେ ଅଶାନ୍ତିରେ ରହନ୍ତି। ଗଧ ଛୁଆ କହିଲା, ଏବେ ମୁଁ କ'ଣ କରିବି? ଘୋଡ଼ା ନହେଲେ ମୁଁ ଶାନ୍ତି ପାଇପାରିବି ନାହିଁ। ଭଗବାନ କହିଲେ, ତୁ କଦାପି ଘୋଡ଼ା ହୋଇପାରିବୁ ନାହିଁ, ସେଇଟା ପ୍ରଥମେ ଜାଣିରଖ। ତେବେ ତୋ ହାତରେ କ୍ଷମତା ଅଛି, ତୁ ପୃଥିବୀର ସବୁଠାରୁ ଶ୍ରେଷ୍ଠ ଗଧ ହୋଇପାରିବୁ, ସେତିକିରେ ସନ୍ତୁଷ୍ଟ ରହ। ଏ କଥା କହି ଭଗବାନ ଉଭେଇ ଗଲେ ଓ ଗଧ ଛୁଆ ଦିବ୍ୟ ଜ୍ଞାନ ନେଇ ଘରକୁ ଫେରିଲା।